ଏବେ ମାନବ ସମ୍ବଳର କଥା ଆପଣ ଯେଉଁ ତଥ୍ୟ ଦେଖେଇଲେ, ଡକ୍ଟର ମାନଙ୍କ, ନର୍ସ ମାନଙ୍କ, ଲ୍ୟାବ୍ ଟେକ୍ନିସିଆନ୍ସର ଅଭାବ ଅଛି। ଆଚ୍ଛା, ଅଭାବ କାହିଁକି ରହୁଛି ଏଇଟାରେ ଆପଣଙ୍କୁ ବୁଝିବାର ଅଛି ଯେ ଏଇଟା ଗୋଟେ ମିସ୍ମ୍ୟାଚ୍ ହେଉଛି। ଯେମିତିକି ଆପଣ ଡାକ୍ତରମାନଙ୍କ କଥା ଭାବନ୍ତୁ, ଓପିଏସ୍ସି ଦ୍ୱାରା କେବଳ MBBS ଏଣ୍ଟ୍ରି ଗୋଟେ ଏକମାତ୍ର ଏଣ୍ଟ୍ରି ଲେଭେଲ୍ ଅଛି। ଆପଣ ଭାବନ୍ତୁ ଜଣେ ଡକ୍ଟର ଜଣେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେ ଜଣେ ବିଶେଷଜ୍ଞ, ଯେମିତି ଭାବନ୍ତୁ ଛୁଆମାନଙ୍କୁ ପିଡିଆଟ୍ରିକ୍ ବିଶେଷଜ୍ଞ, ତାକୁ ବି ଯଦି ଏଣ୍ଟ୍ରି କରିବାର ଅଛି ଓପିଏସ୍ସି ମାଧ୍ୟମରୁ ସରକାରୀ ଚାକିରିରେ, ତାକୁ କମ୍ପିଟିସନ୍ କରିବାକୁ ପଡ଼ିବ MBBS ଡକ୍ଟର୍ସମାନଙ୍କ ସାଙ୍ଗରେ, ସେହି MBBS ପାଠର ଏକ୍ଜାମ୍ ଦେବା ପଡ଼ିବ, ଏବଂ ତାକୁ ବୟସର କୌଣସି ରିଲାକ୍ସେସନ୍ ନାହିଁ। ତ ଗୋଟେ MBBS ପିଲା ତାର ସିନିୟର ହେଇଯିବ, ତାକୁ ଆଡ଼ଭାନ୍ଟେଜ୍ ମିଳୁଛି ଏଣ୍ଟ୍ରି କରିବା ପାଇଁ, ଆଉ ଆମକୁ ସେଥିପାଇଁ ବିଶେଷଜ୍ଞମାନେ ଏଣ୍ଟ୍ରି ପାଇବାରେ କଷ୍ଟ ହେଉଛି ସରକାରୀ ସେବାରେ। ତ ଏଇଟା ଗୋଟେ ମିସ୍ମ୍ୟାଚ୍ ହେଇଯାଉଛି ଆପଣଙ୍କ ରିକ୍ରୁଟମେଣ୍ଟ ପଲିସିରେ, ଯେଉଁଟା ଏଇଟା ବହୁତ ଗଭୀର କଥା ଯେ ଆମେ ବିଶେଷଜ୍ଞମାନଙ୍କୁ ରିକ୍ରୁଟମେଣ୍ଟ ଉପରେ ବି ଧ୍ୟାନ ଦେବା ଉଚିତ। ଓକେ, ଶିକ୍ଷା ସାହୁ, ଆପଣ ଆପଣ ଗ୍ରାଉଣ୍ଡ ରିଆଲିଟିକୁ ବୁଝନ୍ତି, ଆପଣ ଏଇଠି ଓଡ଼ିଶାରେ କାମ କରୁଛନ୍ତି, ଏଠି ରୋଗୀ ସେବା କରୁଛନ୍ତି। ବଡ଼ ପ୍ରଶ୍ନ ଯେ ଆମ ପାଖରେ ଯେଉଁ ମ୍ୟାନ୍ ପାୱାର ଅଛି, ଯେଉଁ ଟେକ୍ନୋଲୋଜି ଅଛି, କାରଣ ଏଠି ବହୁତ ଜାଗାରେ ଏକ୍ସରେ ମେସିନ୍ଟା ବି ନାହିଁ, କୋଭିଡ଼ରେ ତ ଏକ୍ସରେ ମେସିନ୍ର ବହୁତ ଆବଶ୍ୟକତା ରହୁଛି। ସିଟି ସ୍କାନ୍ ମେସିନ୍ ଢେଙ୍କାନାଳ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ମାଲକାନଗିରି କୁହନ୍ତୁ, ବଡ଼ ବଡ଼ ବିଲ୍ଡିଂ, ସିଟି ସ୍କାନ୍ ମେସିନ୍ଟା ବି ନାହିଁ। ତ ଏସବୁ ଭିତରେ ଆମେ ଲଢ଼େଇ କରିପାରିବା ତ? ଆଚ୍ଛା, ଏବେ ରହିଲା ଭିତ୍ତି, ମୁଁ ମ୍ୟାନ୍ ପାୱାର କଥା କହିଲି, ଏବେ ରହିଲା ଭିତ୍ତିଭୂମି କଥା। ଆପଣ ଠିକ୍ କଥା କହିଲେ, ଅନେକତଃ CHC ଗୁଡ଼ିକରେ ଏକ୍ସରେ ମେସିନ୍ ନାହିଁ, ପ୍ରାୟତଃ ଜିଲ୍ଲା ହସ୍ପିଟାଲ୍ସରେ CT ସ୍କାନ୍ ଏଇ ଯାଏଁ ଉପଲବ୍ଧ ହେଇନି। ଯଦି କିଏ କୋଭିଡ଼ରୁ ଆକ୍ରାନ୍ତ ହେଇଛି, ତାକୁ ମିନିମମ୍ ତ ଗୋଟେ ଛାତିର ଏକ୍ସରେ ଦରକାର, ଆଉ ଯେତେବେଳେ ଗୁରୁତର ଅବସ୍ଥାରେ ପଡ଼ିଯାଉଛି ଆମକୁ CT ସ୍କାନ୍ର ବି ଦରକାର ପଡ଼େ। ତ ଆମକୁ ବିନା ବିନା ଡାଏ ବିନା ରୋଗ ନିଦାନରେ ନେକ୍ସଟ ଟ୍ରିଟମେଣ୍ଟ କରିବାଟା କଷ୍ଟ ହେବ ଆମର ପେରିଫେରୀ ଦୂର ଅଞ୍ଚଳ ଜାଗାରେ। ଦ୍ୱିତୀୟ କଥା ହେଲା, ଏବେ ଯେମିତି ICU ଭେଣ୍ଟିଲେଟର କଥା, ଅନେକ ଜାଗା ପେରିଫେରିଜରେ ଭେଣ୍ଟିଲେଟର୍ସ ନାହିଁ, ICU ନାହିଁ। ଯେଉଁ ଜାଗାରେ ICU ଭେଣ୍ଟିଲେଟର ପହଞ୍ଚିଛି, ସେଠି ମଧ୍ୟ ଆପଣଙ୍କ ଟ୍ରେନ୍ଡ ଷ୍ଟାଫ୍ ନାହାନ୍ତି। ତ ICU ଭେଣ୍ଟିଲେଟର ଯେ ଭାବରେ ସଠିକ ଭାବରେ ଉପଯୋଗ ହେଇପାରିବ ସେଇଟା ୟୁଜ୍କୁ ଆସିପାରୁନାହିଁ। ଆଚ୍ଛା, ଏକ୍ମୋର କଥା ଯେମିତି ମୁଁ ଆପଣଙ୍କୁ କହିବି, ଆଜିର ଦିନରେ 2 ଏକ୍ମୋ ମେସିନ୍ ଅଛି ସାରା ଓଡ଼ିଶାରେ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ଆଶ୍ୱାସନ କରିଛନ୍ତି, କିନ୍ତୁ ଏଇ ଯାଏଁ କୌଣସି ଏକ୍ମୋ ମେସିନ୍ ନା ଏମ୍ସରେ ପହଞ୍ଚିଛି ନା ନା କୌଣସି ଓଡ଼ିଶା ରାଜ୍ୟ ସରକାର ହସ୍ପିଟାଲରେ ପହଞ୍ଚିଛି। ଏଇଟା କେବେ ପହଞ୍ଚିବ? ଆମେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ଏଇଟା ଜଲ୍ଦି ପହଞ୍ଚୁ।